ଆଜିର ବିଚାର କାହାରିକୁ ନ୍ୟୁନ ବା ଛୋଟ ମନେ କରି ଅନାଦର କରିବା ଉଚିତ ନୁହେଁ। ପ୍ରତ୍ୟେକ ଛୋଟ ବସ୍ତୁର ମଧ୍ୟ ମୂଲ୍ୟ ଅଛି ବୋଲି ଭାବିବାକୁ ହେବ। ଏକଥା ଆମର କହିଛନ୍ତି କବି। ସାରା ବିଶ୍ୱରେ ପ୍ରତି ଛୋଟ ବା ଟିକି ବସ୍ତୁର ମୂଲ୍ୟ ରହିଛି। ଆମେ ତୃତୀୟ ଶ୍ରେଣୀର ସାହିତ୍ୟ ବହିର କବିତା ଟିକି ଫୁଲଟିର ବାସରେ ପଢ଼ିଛେ। ସେଇଠି କବିତାରେ ଲେଖାଯାଇଛି କି ଫୁଲଟି ସାନ ବା ଟିକି ହେଲେ ମଧ୍ୟ ସମସ୍ତଙ୍କ ମନରେ ଆନନ୍ଦ ଭରିଦିଏ। ତାର ସୁବାସର ମହକରେ ସମସ୍ତଙ୍କୁ ମହକାଏ, ପରମେଶ୍ୱରଙ୍କ ନିକଟରେ ଲାଗି ହୁଏ। ଚତୁର୍ଥ ଶ୍ରେଣୀର ସାହିତ୍ୟ ବହିର ଆମେ ଟିକି ଟିକି କବିତାରୁ ମଧ୍ୟ ଶିକ୍ଷା ପାଉ କି ପ୍ରତ୍ୟେକ ଟିକି ଟିକି ବସ୍ତୁ ବା ମନୁଷ୍ୟର ମହତ୍ତ୍ୱ ରହିଛି। ପ୍ରତ୍ୟେକ ଛୋଟ ବସ୍ତୁର ମୂଲ୍ୟ ରହିଛି। ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ଲଙ୍କା ଗମନ କରିଥିଲେ, 7 ସମୁଦ୍ର ପାର ହେବା ପାଇଁ ସେତୁବନ୍ଧ ନିର୍ମାଣ କରାଉଥିଲେ, ସେତେବେଳେ ଟିକି ଗୁଣ୍ଡୁଚି କାମରେ ଆସିଥିଲା। ସେ ପଥର ମଧ୍ୟରେ ବାଲି ଭରିଥିଲା, ସେତୁବନ୍ଧ ନିର୍ମାଣ କାର୍ଯ୍ୟରେ ସାହାଯ୍ୟ କରିଥିଲା। ସେଥିପାଇଁ ଟିକି ସାନ ବା ଛୋଟ ବସ୍ତୁକୁ କିମ୍ବା ସାନ ପିଲାକୁ ଅନାଦର କରିବା ଉଚିତ ନୁହେଁ। ତାହାର ମୂଲ୍ୟ ବୁଝିବା ଉଚିତ। ସମସ୍ତଙ୍କୁ ଆଦର କରିବା ଉଚିତ।